ପ୍ରେମ ଅଢ଼େଇ ଅକ୍ଷରର ମିଳନରେ ନୁହେଁ, ଦୁଇଟି ସୁନ୍ଦର ହୃଦୟର ମିଳନରେ ହୋଇଥାଏ। ପ୍ରେମ ସବୁବେଳେ ଦୁଇଟି ସୂତାରେ ବନ୍ଧା ହୋଇଥାଏ, ଗୋଟିଏ ସମ୍ମାନ ତ ଆଉ ଗୋଟିଏ ବିଶ୍ୱାସ। ପ୍ରେମରେ କେହି ବଡ଼ କି ଛୋଟ ହୋଇନଥାଏ, ନା ଏଥିରେ ମାନ କି ଅପମାନ ଥାଏ। ଏଥିରେ ଯିଏ ଯେତେ ମୁଣ୍ଡ ତଳକୁ କରେ ତାର ସ୍ନାନ ସେତିକି ଉପରକୁ ଯାଏ। ଯେଉଁ ଖାତାଟିରେ ସବୁ ବହି ଗୁଡ଼ିକୁ ସମ୍ଭାଳିବାର ଓ ଦାୟିତ୍ୱ ନିଭେଇବାର କ୍ଷମତା ଥାଏ, ପ୍ରାୟତଃ ସେହି ଖାତାଟି ରଫରେ ପରିଣତ ହୋଇଯାଏ। ଅତୀତ ଏମିତି ଏକ ପୃଷ୍ଠା, ଆମେ ତାକୁ ଯେତେ ପଢ଼ିଲେ କି ଯେତେ ମନେ ପକାଇଲେ ସେ ଆମକୁ ପ୍ରତି ମୁହୂର୍ତ୍ତରେ କଷ୍ଟ ଦିଏ। ଗୋଟିଏ ଝିଅ କାହା ପାଇଁ ରାଜକୁମାରୀ ହେଉ କି ନ ହେଉ, କିନ୍ତୁ ସେ ସବୁବେଳେ ତା ବାପା ପାଇଁ ରାଜକୁମାରୀ ହେଇ ରହିଥାଏ। ଜୀବନଟା ସେତେବେଳେ ବହୁତ ସୁନ୍ଦର ହୋଇଥାଏ ଯେତେବେଳେ ସାଥୀଟି ସ୍ୱାର୍ଥପର ହୋଇନଥାଏ। କିଛି ଲୋକ ଚପଲ ପରି ହୋଇଥାନ୍ତି, ସାଥ ତ ଦିଅନ୍ତି, ହେଲେ ପଛରୁ କାଦୁଅ ଛିଟା ମାରନ୍ତି। ଯେତେବେଳେ ହୃଦୟ ଭିତରୁ ଭାଙ୍ଗି ଯାଇଥାଏ, ସେତେବେଳେ ବାହାରୁ ମିଳୁଥିବା ଖୁସି କେବଳ ବାହାରୁ ହସେଇ ପାରିବ, କିନ୍ତୁ ଭିତରୁ କେବେ ଖୁସି କରିପାରିବ ନାହିଁ। ଯେଉଁ ଲୁହ ଆଖିରୁ ଖସି ମାଟି ଛୁଇଁ ପାରେନି, ସତ କହୁଛି ସେ ଲୁହ ହୃଦୟ ଚିରିଦିଏ। ଧୋକା ପରେ ସମ୍ପର୍କ ପୁଣି ଥରେ ଯୋଡ଼ି ହୋଇଯାଇପାରେ, କିନ୍ତୁ ବିଶ୍ୱାସ 100% ଯୋଡ଼ି ହୋଇପାରେ ନାହିଁ। ସେହି ମଣିଷ ଦିନେ ଆମ ଆଖି ଖୋଲିଦିଏ, ଯାହାକୁ ଆମେ ଦିନେ ଆଖି ବନ୍ଦ କରି ବିଶ୍ୱାସ କରିଥିଲେ। ଯଦି ପ୍ରେମରେ କେବେ ଝଗଡ଼ା ନ ହୁଏ, ତେବେ ବୁଝିଯାଉ କି ପ୍ରେମ ହୃଦୟରୁ ନୁହେଁ, ଦିମାଗରୁ ଚାଲିଛି। ପ୍ରେମ ନିଲାମ ହୋଇଯାଏ ଛଳନାର ବଜାରରେ। କାହାକୁ ଭୁଲିକି ବଞ୍ଚିବା ବି ଏତେ ସହଜ ନୁହେଁ। ଯଦି କେହି ଆପଣଙ୍କୁ ଭଲ ଲାଗୁଥାଏ, ତେବେ ଭଲ ସେ ନୁହେଁ। ଆପଣ ଯାହାକୁ ଦେଖୁଛନ୍ତି ଭଲ ଆପଣଙ୍କ ଦୃଷ୍ଟିକୋଣ ହୋଇଥାଏ, ଯାହା ଭଲ ଦୃଷ୍ଟିରେ ଦେଖିବାର କଳା ରହିଛି। ଯେବେ ଜୀବନ କଷ୍ଟମୟ ହୋଇଯାଏ, ସହଜ ହେବା ନିମନ୍ତେ ଆଶା କରନ୍ତୁନି, ବରଂ ନିଜକୁ ଶକ୍ତିଶାଳୀ ବନେଇବା ପାଇଁ ନିର୍ଣ୍ଣୟ କରନ୍ତୁ। ସମୟ ପାଖରେ ବି ଏତେ ସମୟ ନାହିଁ କି ସିଏ ଆପଣଙ୍କୁ ଅଧିକ ସମୟ ଦେଇପାରିବ। ବାସ୍ ଯେତିକି ସମୟ ମିଳିଛି ତାର ସଦୁପଯୋଗ କରନ୍ତୁ। ସେ ଧୋକା ଦେଇ ନିର୍ଦ୍ଦୋଷ ହୋଇଗଲା, ଆଉ ମୁଁ ଭରସା କରି ଦୋଷୀ ହେଇଗଲି। ବାରେ ଦୁନିଆ ତ ନିୟମ। ଯଦି କେହି ତୁମକୁ ଏଭଏଡ୍ କରୁଛି, ତାହେଲେ ତୁମେ ବି ସ୍ଥିର କର ତୁମେ ତାଙ୍କଠାରୁ ଦୂରେଇ ଯିବ, କିନ୍ତୁ କାରଣ ଜାଣିଲା ପରେ। ନହେଲେ ଜୀବନ ସାରା କନଫ୍ୟୁଜନରେ ରହିବ, ଭୁଲ କାହାର ଥିଲା, ତୁମର ନା ତାଙ୍କର। ଜୀବନରେ ଅନେକ ଆସିଲେ, ଅନେକ ଚାଲିଗଲେ, ଆଉ ପ୍ରାୟ ସମସ୍ତେ ଭଲ ଖେଳାଳି ଥିଲେ। କିଏ ହୃଦୟ ସହ ଖେଳିଗଲା ତ ଆଉ କିଏ ପୁରା ଜୀବନ ସହ। ଏହି ଭିଡ଼ିଓଟି ଯଦି ଆପଣମାନଙ୍କୁ ଭଲ ଲାଗିଥାଏ, ତାହେଲେ ମୋ ଭିଡ଼ିଓଟିକୁ ଲାଇକ୍, ସେୟାର, କମେଣ୍ଟ କରି ମୋ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ।